শ্রীমদ্ভাগবত। ওম নমো ভগবতে বাসুদেবায়। শ্রীমদ ভাগবত দশম স্কন্ধ চতুশ্চত্বরিংশ অধ্যায়। 44 রাম হরি মথুরা রଜକ ସଂହାରୀ। ସୁଦମା ଗନ୍ତାଇତ ବେନି ବରେ ତୋଷିଲେ ଭାବ ଘେନି। ଶ୍ରୀ ଶୁକ ଉବାଚ। ଶୁଣ ହେ ଅଭିମନୁ ବଳା, ଅକ୍ରୂର ଜଳେ ସ୍ତୁତି କଲା। ପୁଣ ଚରଣ ତଳେ ଶୋଇ ବୋଲଇ କୃଷ୍ଣ ତ୍ରାହି ତ୍ରାହି। ଭକତ ବନ୍ଧୁ ଜନାର୍ଦ୍ଦନ ଜଳେ ହୋଇଲେ ଅନ୍ତର୍ଧାନ। ଯେସନେ ନଟଙ୍କର ଗତି ପ୍ରସ୍ତାବ ସଦୃଶେ ଭଜନ୍ତି। ଅକ୍ରୂରେ ଦେଖାଇ ଶରୀର ତକ୍ଷଣେ ହୋଇଲେ ଅନ୍ତର। ଅକ୍ରୂର ଥିଲା ପାଏ ପଡ଼ି ପୁଣି ଉଠିଲା କର ଯୋଡ଼ି। ଦେଖିଲା କେହି ନାହିଁ ଜଳେ ଉଠି ଚାହିଁ ନଦୀ କୂଳେ। ବୃକ୍ଷର ମୂଳେ ରଥେ ଥାଇ ଡାକନ୍ତି ପ୍ରଭୁ ଭାବଗ୍ରାହୀ। ଅକ୍ରୂର ଦେଖି ତୋଷ ମନ ବେଗେ ସାରିଲା ନିତ୍ୟ କର୍ମ। ଆସି ମିଳିଲା ରଥ ତଳେ ପଡ଼ିଲା କୃଷ୍ଣ ପାଦ ତଳେ। ହସି ବୋଲନ୍ତି ଆଦି ମୂଳ ଜଳେ ତ ବିଳମ୍ବ ତୋହର। ମଥୁରା ଯିବା କେତେବେଳେ କିସ ଦେଖିଲୁ ପୁଣ ଜଳେ। ଗଗନ ଶୂନ୍ୟ ମୋହି ଭାଗେ କିଅ ବା ଦଶ ଦିଗ ଲାଗେ। ଯାହା ଦେଖିଲୁ କହ ମୋତେ ତେବେ ହିଁ ଯିବଇ ପରତେ। ଅକ୍ରୂର ଶିରେ କର ଦେଇ କହଇ ଶ୍ରୀମୁଖ ନାଇଁ। ଜଳେ ଦେଖିଲି ମୁହିଁ ଯାହା ଭୋନାଥ ନ ଜାଣୁ କି ତାହା। ମୋତେ ପଚାରୁ ମାୟା କରି ଭକତ ସୋଦର ମୁରାରି। ତୋହର ତହୁଁ ଆନ ନାହିଁ ଜଳେ ଦେଖିଲି ତୋତେ ମୁହିଁ। କୃଷ୍ଣ ବୋଲନ୍ତି ଶୁଣି ତାହା ଅକ୍ରୂର ବେଗେ ରଥ ବାହା। ତକ୍ଷଣେ କୃଷ୍ଣ ଆଜ୍ଞା ପାଇ ରଥେ ବସିଲା ବେଗେ ଯାଇ। ଗୋବିନ୍ଦ ପାଦେ ମନ ଦେଇ ରଥ ବାହଇ ତୋଷ ହୋଇ। ଆଦିତ୍ୟ ତେଜ ଅବସାନେ ମିଳିଲା ମଥୁରା ଭୁବନେ। ପଥେ ଯେ ଥିଲେ ନର ନାରୀ ରଥେ ଦେଖିଲେ ରାମ ହରି। ଦେଖି ଅପୂର୍ବ ରୂପ ଦୁଇ ହସ୍ତ ଚରଣ ନ ଚଳଇ। ଗ୍ରାମେ ପ୍ରବେଶ ଭଗବାନ ଦେଖି ଆନନ୍ଦ କୃଷ୍ଣ ମନ। ବୋଲନ୍ତି ପ୍ରଭୁ ଗୋପୀନାଥ ଅକ୍ରୂର ଦଣ୍ଡେ ରୁହାରଥ। ପଛେ ଅଛନ୍ତି ଗୋପବାଳ ଏଠାରେ ହନ୍ତୁ ଏକ ମେଳ। ଗୋରସ ଅଛି ଯେତେ ଭାର ରାଜାର ଉଚିତ ଭଣ୍ଡାର। ସକଳେ ଏକ ରୁଣ୍ଡ ହୋଇ ମିଳିବୁ ରାଜା ଆଗେ ଯାଇ। ତେବେ ହୋଇବ ତୋର ଯଶ ପାଇବୁ ଶାଢ଼ୀ ଗ୍ରାମ ଦେଶ। ଏମନ୍ତ ବୋଲୁ ବୋଲୁ ପଥେ ଗୋପାଳେ ମିଳିଲେ ତୁରିତେ। ଦେଖି ସାନନ୍ଦ ଭାବଗ୍ରାହୀ ବୋଲନ୍ତି ଅକ୍ରୂରେ ରୁହାଇ। ରଥୁ ଓହ୍ଲାଇ ଦାମୋଦର ଅକ୍ରୂର ହସ୍ତେ ଦେଇ କର। କୋମଳ ଗଭୀର ବଚନ ଆଶ୍ୱାସୀ ଅକ୍ରୂରର ମନ। ଭୋତାଥ ରଥ ଘେନି ଯାଅ କଂସର ଛାମୁରେ ଜଣାଅ। ବୋଲ ଅଇଲେ ବେନି ଭାଇ
ଅଇଲି ତୋଟାରେ ବସାଇ ସକଳେ ହୋଇ ଏକ ମେଳ ସଙ୍ଗେ ଅଛନ୍ତି ଗୋପବାଳ ସକଟ ଯେତେ ଅଛି ଭରି ଧନ ଗୋରସ ଆଦି କରି ସକଳେ ହୋଇ ଏକ ସ୍ଥାନ କାଲି କରିବେ ଦର୍ଶନ ହେମନ୍ତ କହି ତାଛା ମୂର ଅକ୍ରୂର ଯାଅ ତୋର ଘର ଆମ୍ଭେ ଦେଖିବୁ ମଧୁପୁର କେମନ୍ତ ଦିଶଇ ସୁନ୍ଦର ଅକ୍ରୂର କୃଷ୍ଣ ମୁଖ ଚାହିଁ ବୋଲଇ ଶିରେ କର ଦେଇ ଏ କଥା ନୁହଁ ଉଚିତ ତୁ କି ନ ଜାଣୁ ଗୋପୀନାଥ ତୁମ୍ଭ ଦୁହିଁକି ଛାଡ଼ି କରି ଜୀବନ ପାଇବି କିପରି ଭକତ ବତ୍ସଳ ମୁରାରି ମୋତେ ନ ଛାଡ଼ କୋପ କରି ଭୋନାଥ ଆସ ମୋର ଘର ବାନ୍ଧବ ଯେବେ ମୁଁ ତୋହର ସଫଳ କର ମୋର ଘର ଅଶେଷ ବ୍ରହ୍ମାଣ୍ଡ ଠାକୁର ସଙ୍ଗତେ ରୋହିଣୀ କୁମର ଯେତେ ଗୋପାଳେ ଛନ୍ତି ତୋର ନନ୍ଦ ଯଶୋଦା ଆଦି କରି ସଙ୍ଗତେ ଯେତେ ଗୋପନାରୀ ସବୁନ୍ତି ଘେନି ମୋର ଘରେ ବିଜୟ କର ଶ୍ରୀପୟରେ ତୋହର ପାଦ ରଜନୀର ପବିତ୍ର କରୁ ମୋର ଘର ପିତୃ ଯେ ଅଗ୍ନି ଦଇବତ ଯାହା ଚିନ୍ତନ୍ତି ଅବିରତ ବଳି ଯେ ଧୋଇ ତୋର ପାଦ ପାଇଲା ଅଶେଷ ସମ୍ପଦ ଯଶ ରହିଲା ତିନି ଲୋକେ ଭକତି କଲା ସେହି ଏକେ ଗଙ୍ଗା ତୋ ଚରଣୁ ବାହାର ପବିତ୍ର କଲା ତିନି ପୁର ଶଙ୍କର ବହି ଅଛି ଶିରେ ସଗର ପୁତ୍ରେ ସ୍ୱର୍ଗେ ଗଲେ ତୁ ଦେବ ଦେବ ଜଗନ୍ନାଥ ପୁଣ୍ୟ କୀର୍ତ୍ତନ କୀର୍ତ୍ତିମନ୍ତ ଯଦୁତ୍ତମ ପୁଣ୍ୟ ଶ୍ଲୋକ ନମଇ ଜଗତ ପାଳକ ଶୁଣି ବୋଲନ୍ତି ଚକ୍ରଧର ଅକ୍ରୂର କନ୍ଧେ ଦେଇ କର ଶୁଣ ଅକ୍ରୂର ମୋ ବଚନ ମନେ ତୁ ନ ବିଚାର ଆନ ଯିବଇ ତୋହର ମନ୍ଦିର ସଙ୍ଗେ ମୁଁ ଘେନି ହଳଧର ଆଗେ ମୁଁ କଂସ ଦର୍ପ ଧ୍ୱଂସୀ ବନ୍ଧୁ ବାନ୍ଧବ ମାତା ତୋଷୀ ପଛେ ମୁଁ ଯିବି ତୋର ପୁର ସତ୍ୟ ବଚନ ଏ ମୋହର କୃଷ୍ଣ ମୋହନ କଥା ଶୁଣି ଅକ୍ରୂର ଗଲା ରଥ ଘେନି କଂସର ଆଗେ ଜଣାଇଲା କୃଷ୍ଣକୁ ଆଣିଲି ବୋଇଲା ନନ୍ଦ ଯଶୋଦା ରାମ ସଙ୍ଗେ ଗୋରସ ଗୋପାଳଙ୍କ ସଙ୍ଗେ ରୁଣ୍ଡ ହୋଇଲେ ଗଡ଼ ଦ୍ୱାରେ ଆଜକ ରହିବେ ତୋଟାରେ କାଲି କରିବେ ଦର୍ଶନ ଶୁଣି ସାନନ୍ଦ କଂସ ମନ ସନ୍ତୋଷ ମନେ ଭୋଜ ବୀର ଅକ୍ରୂରେ ଦେଲା ଉପହାର ରତ୍ନ ବସନ ଅଳଙ୍କାର ମେଲାଣି ପାଇଲା ଅକ୍ରୂର କଂସକୁ କରି ତୋଷ ମନ ମିଳିଲା ଆପଣା ଭୁବନ କୃଷ୍ଣ ଯେ ଥିଲେ ମଧୁବନେ ଗୋପାଳେ ମିଳିଲେ ବହନେ ନନ୍ଦ ଯଶୋଦା ଆଦି ଯେତେ ଗୋରସ ସକଟ ସହିତେ ତୋଟାରେ ହୋଇ ଏକ ରୁଣ୍ଡ ଆବୋରି ମଥୁରାର ଦାଣ୍ଡ ଯେ ଯାହା ମତେ ସାଜି ଘର ବିବିଧ ନାନା ଉପହାର
କରନ୍ତି ରନ୍ଧନ ଭୋଜନ ହରସ ଗୋପାଳଙ୍କ ମନ। ଭୋଜନ ସାରିବେନି ଭାଇ ଗୋପାଳ ପୁଅଙ୍କୁ ଅନାଇ। ବୋଲନ୍ତି ହୋଇ ହସ ହସ ଆମ୍ଭେ ମଥୁରା ଯିବାସ। ବେଳ ହୋଇବ ଅବସାନ ବୁଲି ହୋ ଆସିବା ବହନ। ଦେଖିବା ରାଜାର କଟକ କେମନ୍ତ ଦିଶଇ ଛଟକ। ଭିଆଇ ଯାତ୍ରା ଧନୁ ଘର କେମନ୍ତ କରିଛି ବିଚାର। ଅକ୍ରୂର ହାତେ ଦେଇ ରଥ ଆମ୍ଭଙ୍କୁ ଅଣାଇଲା ଏଥ। ଏବେ କି କରିବ ଆମ୍ଭନ୍ତ ହୋଇଲୁ ତାହାର ଆୟତ। ଆସ ହୋ ଯିବା ମଧୁପୁରୀ ଆଗ ହୋଇଲେ ହଳଧାରୀ। ଗୋପକୁମରେ କୃଷ୍ଣ ସଙ୍ଗେ ମିଳିଲେ ଗଡ଼ ଦ୍ୱାର ଲାଗେ। ଦେଖିଲେ ସ୍ଫଟିକେ ନିର୍ମିତ ଉଚ୍ଚ ପୁରୁଷ 5-7। ବେନି କବାଟ ହେମମୟେ ଲୁହାର କିଳିଣି ଯୋଡ଼ାଏ। ତୋରଣ ବୃକ୍ଷେ ବୃକ୍ଷେ ବାନ୍ଧି ବିବିଧ ଫଳ ଡାଳେ ଛନ୍ଦି। ତମ୍ବାର ପାଚେରୀ ବହଳ ଖଣା ଗଭୀର ଶୁଦ୍ଧ ଜଳ। ଭିତରେ ନାନା ବୃକ୍ଷ ବନ ଦିଶୁଛି ଭିନେ ଭିନେ ବର୍ଣ୍ଣ। ଯେ ଯାହା ମତେ ଅଳଙ୍କାର ବେଦିଏ ଦିଶନ୍ତି ସୁନ୍ଦର। ଉପରେ ଶୋହେ ପୁଷ୍ପମାଳା ସ୍ଫଟିକ ହୀରାର ମେଖଳା। ବୈଦୁର୍ଯ୍ୟ ମର୍କତ ମୁକୁତା ଲମ୍ବନ୍ତି ମାଳ ମାଳ ଗୁନ୍ଥା। ସୁବର୍ଣ୍ଣ କାନ୍ଥ ରତ୍ନ ଚାଳ ଜଟାକ ବାଟି ପରିମଳ। ପାରା ମୟୂର ନାଦ କରି ଶୁକ କୋକିଳ ଆରସାରି। ଗଜ ତୁର ଗୋଶାଳା ପାଖେ ବରାହ ମୃଗ ଝାଙ୍କେ ଝାଙ୍କେ। ବକ କୁକୁଟ ଆଦି ପୋଷା କୃଷ୍ଣ କରନ୍ତି ପରଶଂସା। ତହୁଁ ପଶିଲେ ପୁରେ ଯାଇ ହୁଏ ଚାହାନ୍ତି ତୋଷ ହୋଇ। ଦେଖିଲେ ରାଜମାର୍ଗେ ହରି ଚନ୍ଦନ ଛେରାଏ ପହଁରି। ତଣ୍ଡୁଳ ଲାଜା ଦୁର୍ବା ସଙ୍ଗେ ନାରୀଏ ବନ୍ଧାନ୍ତି ଆନନ୍ଦେ। ଯେଝାର ଦ୍ୱାରେ ପୂର୍ଣ୍ଣ କୁମ୍ଭ ଦଧି ଅକ୍ଷତ ବସ୍ତ୍ର ଗନ୍ଧ। ହଳ ପଲ୍ଲବ ଦୀପାବଳି ଶଙ୍ଖ ମହୁରି ହୁଳହୁଳି। ଦ୍ୱାରେ କଦଳୀ ବେନି ବୃକ୍ଷେ ତୋରଣେ ମାଳ ଧ୍ୱଜ ଉଚେ। ଦ୍ୱାରର ଖମ୍ବେ ପାଟ ଶାଢ଼ୀ ଉପରେ ଚାନ୍ଦୁଆ ଉହାଡ଼ି। ବସୁଦେବର ବେନି ସୁତେ ଗୋପାଳ ମେଳେ ରାଜପଥେ। ଦେଖି ଆସନ୍ତି ନର ନାରୀ ପଡ଼ିଲା ରାଜପଥେ ହୁରି। ନାନା ପସରା ହାଟ ବାଟେ କାମିନୀ ଧାମନ୍ତି ଉଚାଟେ। ବୃକ୍ଷ ଅଟାଳି ଆରୋହନ୍ତି ପିଢ଼ାରେ ଉଠିକେ ଦେଖନ୍ତି। କେ ନାରୀ ଚିତ ଅନାୟତେ ବସ୍ତ୍ର ପିନ୍ଧିଲେ ବିପରୀତେ। ଅଙ୍ଗଭୂଷଣ ଆନୁଆନେ ଅଞ୍ଜନ ଏକଇ ନୟନେ। ଏକ ଶ୍ରବଣେ କାପ ଭରି ନୂପୁର ଏକ ପାଦେ ଭରି। ବଳୟ ଭରି ବାମ ହସ୍ତେ କବରୀ ଫିଟି ଅଛି ମାଥେ। କେ ଭୁଞ୍ଜୁଥିଲା ଦଧି ଭାତ ଧାଇଁଲା ନ ପଖାଳି ହାତ। ତୈଳ ଅଏଁଳା ଘେନି ଶିରେ କେ ଅବା ଥିଲେ ଜଳ ତୀରେ। ସ୍ନାନ ଉପେକ୍ଷୀ ବହନ ଧାଇଁଲେ ଶୁଣି ବାଦ୍ୟ ସ୍ୱନ। ଶୋଇଲା ଲୋକଙ୍କୁ ଚିଆଇଁ
ଆସ ଗୋ ବୋଲି ବେଗେ ଧାଇଁ କାଖରୁ ବାଳକ ପକାଇ ଧାମନ୍ତି କୃଷ୍ଣେ ମନ ଦେଇ ଦେଖିଣ ବସୁଦେବ ସୁତ ନିର୍ମଳ କଲେ ଚର୍ମ ନେତ୍ର ମଥୁରା ସ୍ତ୍ରୀଙ୍କର ମନ ମୋହିଲେ ପ୍ରଭୁ ଭଗବାନ ଲଳିତ ଗତି ଦିବ୍ୟ ବେଶ ରଙ୍ଗ ଧରେ ମନ୍ଦହାସ ମତ ମାତଙ୍ଗ ପ୍ରାୟ ହୋଇ କଟାକ୍ଷ ନୟନେ ଅନାଇ ମଥୁରାପୁର ନାରୀଙ୍କର ଉତ୍ସବ ହୋଇଲା ଅପାର ଯାହାର ଜନ୍ମ କର୍ମ ପଥେ ବାରତା ଶୁଣିଥିଲେ ନିତେ ଦେଖିଲେ ନୟନ ପୁରାଇ ଗୋବିନ୍ଦ ସୁଧାର ସପାଇ ଆନନ୍ଦେ ଲୋଚନ ବୁଝିଲେ କୃଷ୍ଣଙ୍କୁ ଭିତରେ ଦେଖିଲେ ହୃଦରେ କଲେ ଆଲିଙ୍ଗନ କରି ଛାଡ଼ିଲେ ଖେଦ ମନ ବୃକ୍ଷ ଅଟାଳି ଗୃହେ ଥାଇ ଆନନ୍ଦେ ଲୋଚନେ ଅନାଇ ହରସେ କୁକୁମ ଅଞ୍ଜଳି ଦେଇ କରନ୍ତି ହୁଳହୁଳି ବ୍ରାହ୍ମଣେ ଆସି ରାଜଦାଣ୍ଡେ କର ଅଞ୍ଜଳି ଦେଇ ମୁଣ୍ଡେ ଦଧି ଅକ୍ଷତ ଗଙ୍ଗା ନୀର କୁସୁମ ଗନ୍ଧ ଉପହାର ଆନନ୍ଦେ କୃଷ୍ଣ ବଳରାମ ବ୍ରାହ୍ମଣେ ପୂଜିତ ସମନ ମଥୁରାପୁର ଲୋକେ ମିଳି ଦେଖିଲେ ରାମ ବନମାଳି ବୋଲନ୍ତି ଗୋପାଳଙ୍କ ଭାଗ୍ୟ ସତେ ଜନମେ କେ ପାଇବ ଅନେକ ଜନ୍ମେ ତପ କରି ଗୋପରେ ଯେତେ ନର ନାରୀ ଗାଈ ମଇଁଷି ବନ ଭାଗେ ଦିନ ବଞ୍ଚିଲେ କୃଷ୍ଣ ସଙ୍ଗେ ରାମ ଗୋବିନ୍ଦ ମୁଖ ଚାହିଁ ଜନ୍ମ ମରଣ ତାଙ୍କ ନାହିଁ ଏମନ୍ତ ବୋଲୁ ବୋଲୁ ଲୋକେ ରଜକ ମିଳିଲା କଟକେ ଭାଇ ସୋଦର ବନ୍ଧୁ ବଳ ଘେନାଇ ରାଜା ମଢିଆଳ ଆଗେ ବଜଇ ଶଙ୍ଖ ଧ୍ୱନି ଚାଲଇ ମଢିଆଳ ଘେନି ଦକ୍ଷିଣ ପଚାରିଲେ ହରି କେ ଯାଏ ବାଦ୍ୟ ନାଦ କରି ଲୋକେ ବୋଇଲେ ରଜକ ଅଟଇ କଂସର ସେବକ ଏ ନିତ୍ୟ ମଢିଆଳ ନେଇ କାଳିନ୍ଦୀ ଜଳରେ କାଚଇ ଏ ନେଇ ଦେବ ଗନ୍ତା ଘରେ ଭୋଜନରୁ ପତିର ଛାମୁରେ ଶୁଣି ଗୋବିନ୍ଦ ତୋଷ ହୋଇ ଡାକନ୍ତି ରହ ରହ ଭାଇ ଆଗେ ଓ ଗାଳି ହଳଧର ଓଏ ବେଢିଲେ ଧାତିକାର ରଜକ ମୁଖ ଚାହିଁ ହସି ବୋଲନ୍ତି ପ୍ରଭୁ ବ୍ରହ୍ମରାଶି ଦେଖିବା ରାଜା ମଢିଆଳ ବସ୍ତ୍ର ତୁ ବେଗେ ଥୁଅ ତଳ ଆମ୍ଭେ ହେ ବସୁଦେବ ସୁତେ ଗୋପରେ ଥିଲୁ ଦିନା କେତେ ଦେଖିବା କେମନ୍ତ ସୁନ୍ଦର କଂସ ରାଜାର ମଢିଆଳ ଯେବେ ତୁ ନ ଦେବୁ ଦେଖାଇ ଆମ୍ଭଙ୍କୁ ଦିଅ ବସ୍ତ୍ର ଦୁଇ ନୀଳ ଧବଳ ଦେହ ଚାହଁ ଆମ୍ଭ ଉଚିତେ ବସ୍ତ୍ର ଦିଅ ଆମ୍ଭେଟି ରାଜାର ଭଣଜା ବସ୍ତ୍ର ତୁ ଦେଇଣ କହ ଯା ଶୁଣି ନୃପତି ହେବ ତୋଷ ସଂସାରେ ଥିବ ତୋର ଯଶ ରଜକ ଛଦ୍ର ମରେ କାଲ ନ ଶୁଣି ରାମ କୃଷ୍ଣ ବୋଲ ପୁଣି ଚାଲଇ ପହଲାଇ ଆଗ ହୋଇଲେ ଭାବଗ୍ରାହୀ ମିଳିଲେ ରୋହିଣୀର ବଳା ଦେଖି ରଜକ କୋପ କଲା ଦଇବେ ରାଜାର ସେବକ ସ୍ୱଭାବେ ରଜକ ମୁରୁଖ ବୋଲଇ ପୁରୁଷ ବଚନ
ତୁମ୍ଭେ ଯେ ଅଟ ଜାତିହୀନ, ତୁମ୍ଭର କୂଳ ମୂଳ ନାହିଁ, ବନେ ଚରାଉଥାଅ ଗାଈ। ଗଉଡ଼ ଜାତିହୀନ ଲୋକ, ଶୃଗାଳ ପ୍ରାୟ ତୁମ୍ଭ ମୁଖ, ବାଇଙ୍କ ପ୍ରାୟ ଗୋରୁ ଘେନି, ବଜାଉଥାଅ ବେଣୁ ଧ୍ୱନି। ଏଡ଼େ ଭରସା ଗର୍ବବହ, ରାଜା ମଢ଼ିଆଳ ରୁହାଅ। ନିର୍ଲଜ ବୋଲି ଏହା ବୋଲ, ଜୀବନ ଥାଉଁ ଥାଉଁ ମଲ। ତୁମ୍ଭର ତପ ପୂର୍ବେ ନାହିଁ, ଗଉଡ଼େ ଅଛ ଜନ୍ମ ହୋଇ। ଜୀବନେ ଯେବେ ଅଛି ଆସ, ପଳାଇ ଯାଅ ନିଜ ଦେଶ। ରାଜାର ଲୋକେ ଏହା ଶୁଣି, ସବୁଙ୍କୁ ପକାଇବେ ହାଣି। ତୁମ୍ଭେ ନ ମାଗ ମଢ଼ିଆଳ, ତୁମ୍ଭର ପୁରୀ ବଟିକାଳ। କଂସ ଯେ ଅଛ ଇଅଣାଇ, ଆଜ ମାରିବ ବେନି ଭାଇ। ହୋଇବ 10 ଦିଗେ ବଳି, ଶୁଣି କୋପିଲେ ବନମାଳି। ଚାପୁଡ଼େ ମାରି ବାମ କର, ଛେଦିଲେ ରଜକର ଶିର। ତାହାର ସଙ୍ଗେ ଯେତେ ଥିଲେ, ବସ୍ତ୍ର ପକାଇ ପଳାଇଲେ। ରଜକ ଭୂମିରେ ପଡ଼ିଲା, ଜୀବନ ଗୋବିନ୍ଦେ ପଶିଲା। ହସି ବୋଲନ୍ତି ଭଗବାନ, ବସ୍ତ୍ର ହୋ ଘେନ ତୋଷ ମନ। ରାମ ଫେଡ଼ିଲେ ବସ୍ତ୍ର ପୁଡ଼ା, ଥିଲା ତହିଁରେ ଯେତେ ଯୋଡ଼ା। ବାଛି ଘେନିଲେ ପୀତ ନୀଳ, ସୁନ୍ଦର ରାଜା ମଢ଼ିଆଳ। ଚାହାନ୍ତି ବସୁଦେବ ବାଳ, ଘେନନ୍ତି ସର୍ବେ ମଢ଼ିଆଳ। ଗୋପାଳ ପୋଏ ଯେଝା ମତେ, ବସ୍ତ୍ର ପିନ୍ଧିଲେ ତୋଷ ଚିତେ। ଯେତେ ମଢ଼ିଆଳ ଉବୁରି, ପକାଇ ଗଲେ କୁଢ଼ କରି। କନ୍ଧେ ପକାଇ ମଢ଼ିଆଳ, ଚାହାନ୍ତି ମଦନ ଗୋପାଳ। ଥିଲା ଯେ କଂସ ବେଶକାରୀ, ବେଗେ ମିଳିଲା ଆଗସରି। ବୋଲଇ ଶିରେ କର ଦେଇ, ରାଜାର ଗନ୍ତାଇ ତମୁହିଁ। ବୋଇଲା ପିନ୍ଧାଇ ବିରଙ୍ଗେ, କାଛେଣି ନାନା ପରିଭଙ୍ଗେ। ଶୁଣି ସାନନ୍ଦ ଗୋପୀନାଥେ, ବସନ ଦେଲେ ତାର ହସ୍ତେ। ତକ୍ଷଣେ ପିନ୍ଧାଇଲା ବାଛି, ରାମ ଗୋବିନ୍ଦେ ବଳ ଆଞ୍ଚି। ବିବିଧ ନାନା ଅଳଙ୍କାର, ସ୍ୱଭାବେ ଦିଶିଲା ସୁନ୍ଦର। ବସ୍ତ୍ର ପିନ୍ଧିଲେ ପୀତ ନୀଳ, ଉତ୍ସବ ଯେନେ ପର୍ବ କାଳ। ବାଳକ ହସ୍ତି ବେଶ କରି, ଯଶନେ ଆନନ୍ଦ ଉଭାରି। ରାମ ଗୋବିନ୍ଦ ସେହି ମତେ, ଦିଶନ୍ତି ମଥୁରାର ପଥେ। ଗୋବିନ୍ଦ ଗନ୍ତାଇତେ ଚାହିଁ, ବୋଲନ୍ତି ପ୍ରଭୁ ଭାବଗ୍ରାହୀ। ସମ୍ପଦ ହେଉ ତୁ ଅନେକ, ବହୁତ ପୁତ୍ର ନାତି ଦେଖ। ବଳ ତୋହର ଦେହେ ହେଉ, ମୋହର ପାଦେ ଚିତ ଥାଉ। ଅନ୍ତେ ପଶିବୁ ମୋର ଦେହେ, କହି ଚଳିଲେ ଦେବରାଏ। ଚଳନ୍ତି ମଥୁରାଏ ହେରି, ଗୋପାଳ ପୋଏ ରାମ ହରି। ସୁଦାମା ନାମେ ମାଳାକାର, କୃଷ୍ଣ ମିଳିଲେ ତାର ଘର। ନାନା କୁସୁମେ ପରିମଳ, ପବନ ବହଇ ଶୀତଳ। ମାଳିର ଦ୍ୱାରେ ଉଭା ହୋଇ, ଡାକନ୍ତି ପ୍ରଭୁ ଭାବଗ୍ରାହୀ। କୋମଳ ଗଭୀର ବଚନ, ସୁଦାମା ଶୁଣି ତୋଷ ମନ। ବାହାର ହୋଇଲା ବହନ, ଦେଖିଲା ରାମ ଭଗବାନ। ଆନନ୍ଦେ ଗଡ଼ ଘାଲି ଶୋଇ, ବୋଲଇ ନିସ୍ତରିଲି ମୁହିଁ। ପତ୍ନୀ ଆଣିଲା ଜଳ ଝରି,
ପାଦ ଧୋଇଣ ଶିରେ ଧରି ପଦ ଉଦକ ଘେନି କରେ ଚିଞ୍ଚିଲା ନେଇ ଘର ଦ୍ୱାରେ ପତି ପତ୍ନୀ ସେ ଜଳ ଖାଇ ନାଚନ୍ତି ମୁଣ୍ଡେ କର ଦେଇ ଆନନ୍ଦ ସାଗରେ ବୁଡ଼ିଲା ଗୋବିନ୍ଦ ଚରଣେ ପୂଜିଲା ଅର୍ଘ୍ୟ ଆଚମନ ଯେତେକ ଗନ୍ଧ ଚନ୍ଦନ ଧୂପ ଦୀପ ରୋହିଣୀ ସୁତ କୃଷ୍ଣ ସଙ୍ଗେ ପୂଜିଲା ଗୋପାଳଙ୍କୁ ରଙ୍ଗେ ପୂଜାର ଅନ୍ତେ ପାଦେ ପଡ଼ି ବୋଲଇ ଶିରେ କର ଯୋଡ଼ି ବୋଲଇ ଧନ୍ୟ ମୋର ଜନ୍ମ ପବିତ୍ର ହୋଇଲା ଜୀବନ ପବିତ୍ର ହୋଇଲା ମୋ କୂଳ ଦେଖିଲି ପ୍ରଭୁ ଆଦି ମୂଳ ପିତୃଦେବତା ଋଷି ଯେତେ ଦୋଷ ହୋଇଲେ ଆଜ ମୋତେ ଦେଖିଲି ପୁରୁଷ ପୁରାଣ ଅନାଦି ପରମ କାରଣ ଅବନି ଭାରାର ଉଶ୍ୱାସେ ଦେହ ବୋହିଲ ନର ଅଂଶେ ଅସୁର ନାଶନେ ରୂପ ସାଧୁଙ୍କୁ ଦେଲ ଆତ୍ମା ସୁଖ ତୁମ୍ଭେ ଜଗତ ତାତ ମାତ ନାହିଁ ତୁମ୍ଭର ଆଦି ଅନ୍ତ ସକଳ ଜନ୍ତୁଙ୍କ ଜୀବନ ପାଳନ ହେତୁ ନିରଞ୍ଜନ ଭାବ କରନ୍ତି ପ୍ରାଣୀ ଯେତେ ତାହାଙ୍କୁ ଭାବୁ ଏକ ଚିତେ ଭୋନାଥ ଆଜ୍ଞା ମୋତେ କର କିମ୍ବା ଅଇଲ ମୋର ଘର ତୋହର ଆଜ୍ଞା ଶିରେ ଘେନି ତରନ୍ତି ଭବ ଜଳୁ ପ୍ରାଣୀ ହେମନ୍ତ ବୋଲି ତୋଷ ମନେ ପାଦେ ପଡ଼ିଲେ ବେନି ଜନେ କୃଷ୍ଣ ବୋଇଲେ ଶୁଣ ତୁହି ଆମ୍ଭେ ଅଇଲୁ ଜହିଁ ପାଇଁ ଦିଅ କୁସୁମ ମାଳ ମାନ ଯାହାକୁ ଯେହୁ ଶୋଭାବନ ସୁଦାମା କୃଷ୍ଣର ବଚନେ ପଶିଲା ଆପଣା ଭୁବନେ ସୁଗନ୍ଧ କୁସୁମର ଗଭା ସୁନ୍ଦର ଦିଶୁ ଅଛି ଶୋଭା କୃଷ୍ଣ ନିକଟେ ଦେଲା ନେଇ ରାମ ଦେଖନ୍ତି ତାଟ ଫେଇ ରାମ ଗୋବିନ୍ଦ ବେଲି ଭାଇ ଚାଟୁ ଘେନିଲେ ମାଳ ଦୁଇ ସୁଦାମା ଚାହଇ ଆନନ୍ଦେ ଲମ୍ବାଇ ରାମ କୃଷ୍ଣ ହୁଦେ ଚୂଳେ ବାନ୍ଧିଲା ବେନି ଗଭା ଦିଶନ୍ତି ରାମ କୃଷ୍ଣ ଶୋଭା ତ୍ରିମୁଣ୍ଡି ଗଭା ଶିରେ ଦେଇ ବୋଲଇ କୃଷ୍ଣ ତ୍ରାହି ତ୍ରାହି ସୁଦାମା ମୁଖ ଚାହିଁ ହରି ବୋଲନ୍ତି ରାମ କର ଧରି ବର ତୁ ମାଗ ତୁ ସମନେ ଭକତି କଲୁ ଯେତେ ମନେ ମାଳି ବୋଲଇ ଯୋଡ଼ି କର ଶୁଣିମା ପ୍ରଭୁ ଦାମୋଦର ସର୍ବସମ୍ପଦ ଅଟୁ ହରି ଭକତି ଦିଅ ତୁ ବିଚାରି ସମ୍ପଦେ ମୋର କାର୍ଯ୍ୟ ନାହିଁ ଶୁଣିମା ପ୍ରଭୁ ଭାବଗ୍ରାହୀ ତୋର ଭକତ ଯେତେ ଜନେ ସେବିବି ତାହାଙ୍କ ଚରଣେ ପ୍ରାଣୀ କି ହେଉ ମୋର ଦୟା ଭୋନାଥ ମୋତେ ଦିଅ ଏହା ଶୁଣି ସାନନ୍ଦ ମହାବାହୁ ବୋଇଲେ ହି ବର ହେଉ ମାଳିର ମନ ତୋଷ କରି ଧନ ଆୟୁଷ ଯଶ ଶିରି ଦେଇ ଚଳିଲେ ଦାମୋଦର ଗୋପକୁମରେ ହଳଧର କହଇ ଦାସ ଜଗନ୍ନାଥ ଗୋବିନ୍ଦ ମଥୁରାର ପଥ ଏବେ ହୋଇବ ମହି ସ୍ଥିର ଅସୁର କରିବେ ସଂହାର ଭକତ ଜନେ ଶୁଣି ଏହା ଖଣ୍ଡିବେ ଘୋର ଜଡ଼ ମାୟା ଏଣେ ହରିଙ୍କି ଧ୍ୟାନ କର ଭବସାଗରୁ ହୁଅ ପାର